ନମସ୍କାର, ଜୟ ଜଗନ୍ନାଥ। ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆଜି ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣମୀ ଅବସରରେ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ସତରେ କେତେ ବଡ଼ ଆମର ଏ ସଂସ୍କୃତି ଆଉ କେତେ ମହାନ ଏ ସଂସ୍କୃତିର ପରାକାଷ୍ଠା। ରାକ୍ଷୀର ମୂଲ୍ୟ କେବଳ ଏକ ସୂତା ଖିଅ ନୁହେଁ, ଏହା ଏକ ଆଶା, ବିଶ୍ୱାସ ଓ ଭରସାର ପ୍ରତୀକ। ସାରା ଜୀବନ ଅମଳିନ ରହୁଥିବା ଭାଇ ଓ ଭଉଣୀର ସମ୍ପର୍କର ଗାଥା। ଜୀବନର ଶେଷ ଶଯ୍ୟାରେ ବି ଭାଇଟିଏ ଖୋଜୁଥାଏ ତାର ଭଉଣୀର ଅନାବିଳ ସ୍ନେହର ସେଇ ସୂତା ଖିଅର ରାକ୍ଷୀ ଖଣ୍ଡକୁ। କିଛି ମାଗେନା ଭଉଣୀ ତାର ଭାଇକୁ ଏ ରାକ୍ଷୀ ବଦଳରେ, ବାସ୍ ଖାଲି ମାଗେ ତାର ସୁରକ୍ଷା। କେଡ଼େ ବିଚିତ୍ର ଆମର ଏ ମାଟି। ଆଉ ଏ ଭାଇଟିଏ ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ସେ ତାର ଭଉଣୀକୁ ଦିଏ ସାରା ଜୀବନର ତାର ସୁରକ୍ଷା ହୋଇ କବଚ ହୋଇ ରହିବାର ପ୍ରତିଶ୍ରୁତି। ପ୍ରତିବର୍ଷ ଭଳି ଆଜିକା ତିଥିରେ ଭଉଣୀଟିଏ ତାର ଭାଇକୁ ସେଇ ପ୍ରତୀକକୁ ମନେ ପକାଇବାକୁ ରାକ୍ଷୀ ଧରି ଧାଇଁ ଆସେ ତାର ପାଖକୁ। ଭାଇ ଭଉଣୀର ସମ୍ପର୍କ ଗଙ୍ଗାଠାରୁ ବି ଆହୁରି ସ୍ୱଚ୍ଛ, ନିର୍ମଳ ଏବଂ ପବିତ୍ର। ଆଉ ରାକ୍ଷୀ ଭିତରେ ଭରି ରହିଥାଏ ଅନାବିଳ ଆକାଶ ଭଳି ଭଲ ପାଇବା। ଓ ଭଉଣୀଟିଏ ପରିଶେଷରେ ନିଜ ସୁରକ୍ଷା ସହ ଅନ୍ୟ ନାରୀମାନଙ୍କର ନିଜ ଭଉଣୀ ଭଳି ସୁରକ୍ଷା ପାଇଁ ତା ଭାଇ ପାଖରେ ଅଳି କରିଥାଏ। କେତେ ମହାନ ସେ ନାରୀ ଆଉ କେତେ ଭାଗ୍ୟବାନ ସେ ଭାଇ। ସବୁ ପରିସ୍ଥିତିରେ ନିଜକୁ ଗୋଟେ ଯୋଦ୍ଧା ଭଳି ନାରୀ ସମାଜର ସୁରକ୍ଷା କରିଥାଏ। ଏଣୁ ଏ ପବିତ୍ର ରାକ୍ଷୀରେ ସବୁ ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ନାରୀମାନଙ୍କୁ ସୁରକ୍ଷା ଦେବା, ଭର୍ତ୍ସନା ନୁହେଁ। କାହିଁକିନା ସମ୍ପର୍କକୁ ମାପିବାର ଯୋଗ୍ୟତା ଆମ ପାଖରେ ନାହିଁ। ଧନ୍ୟ ଏ ମାଟି ଆଉ ଧନ୍ୟ ଆମେମାନେ ଏ ସଂସାରରେ ଜନ୍ମ ନେଇ ଜୀବନର ଶେଷ ଶଯ୍ୟାରେ ବି ଗୋଟେ ଭାଇର ଆତ୍ମା ତାର ଚାହିଁ ରହିଥାଏ ଭଉଣୀର ବାଟକୁ। ନମସ୍ୟ ମୋର ଏ ଭାଇ ଭଉଣୀର ସମ୍ପର୍କ। ଡାଳରେ ବସିଥିବା ଚଢ଼େଇ କେବେ ଡାଳ ଭାଙ୍ଗିବାର ଭୟ କରେ, ଠିକ୍ ସେମିତି ଗୋଟେ ଭଉଣୀର ଭାଇ ପାଖରେ ଥିଲେ ଦୁଃଖ କଷ୍ଟକୁ ଖାତିର କରେ। କାରଣ ଏହି ହେଉଛି ସ୍ନେହ ମମତାର ବନ୍ଧନ, ଆଉ ଏ ବନ୍ଧନର ସେତୁ ସାରା ଜୀବନ ଅକ୍ଷୁଣ୍ଣ। ଏଇ ଭାଇ ଭଉଣୀର ସମ୍ପର୍କକୁ ନେଇ ମୋର ଜଗନ୍ନାଥଙ୍କ ନିକଟରେ ଏତିକି ହିଁ ପ୍ରାର୍ଥନା। ଜୟ ଜଗନ୍ନାଥ।